ରାଣୀ ଥିଲେ ତାଙ୍କୁ ଦେଖିବାକୁ ନା ତାଙ୍କ ଘର ଦେଖିବେ ବନ୍ଦ ଅଛି ଦେଖିବା ସିଢି ଚଢିବା ବନ୍ଦ ଅଛି ନା ନାଇଁ ତ ଆକ୍ଚୁଆଲି ଏଠି ଆମର ଫିଷ୍ଟ ହୁଏ କାହାର ମମିଙ୍କ ବ୍ୟାଚ୍ ଫିଷ୍ଟ ଆମେ କିନ୍ତୁ ଏବେ ବାହାରେ ହଉଛି ବ୍ୟାଚ୍ ଫିଷ୍ଟ ଆମେ ଏବେ ଆସିଯାଇଛୁ ତାଙ୍କ ଘରକୁ ରାଣୀଙ୍କ ଘରକୁ ରାଣୀଙ୍କ ପାଇଁ ରାଜା କରିଥିଲେ କିଛି ନଥିବ ଭାଇ ଭାଙ୍ଗିଛି ଦେଖୁନ ଭାଙ୍ଗିକି କେମିତି ଅଛି ଚାଲ ଚାଲ ପଳେଇବା ଆମର ମମିଙ୍କର ବ୍ୟାଚ୍ ଫିଷ୍ଟ ସବୁବେଳେ ବାଉଣ୍ଡ୍ରି ଭିତରେ ହୁଏ ଆଜି କିନ୍ତୁ ବାହାରେ ହେଇଛି ଆମେ ସେଥିପାଇଁ ଟିକେ ଭିତରେ ଏନ୍ଜୟ କରିଦଉଛୁ ପକୋଡ଼ା ଖାଇ ଖାଇ ରାଣୀଙ୍କ ଘରକୁ ଉପଭୋଗ କରୁ ଏଇଟା ଅଛି ଆପଣ ଯଦି ଚାହିଁବେ ଆସିବା ପାଇଁ ଏଇଟା ଡମ୍ପଡ଼ା ବାଙ୍କି ବ୍ଲକ ଡମ୍ପଡ଼ା ଗ୍ରାମରେ ଉପସ୍ଥିତ ଦେଖିଏ ଯେ ତାଙ୍କୁ ଟିକେ ବାହାରଟା ପୁରା ଏଇଠି ବୋର୍ଡ ଏକ୍ଜାମ ହୁଏ କିନ୍ତୁ ଗୋଟେ ରଖିଦେଇଛି ଏଇଟା ରାଣୀଙ୍କର ରଖିଦିଏ ଏଇଟା ରହିବ ଦେଖି ରହିବ ନା ଏଇଠି ତାଙ୍କ ମୂର୍ତ୍ତି ବନା ହେଇଛି ଏଇଟା ରାଣୀଙ୍କର ମୂର୍ତ୍ତି ରାଣୀଙ୍କର ମାନେ କ'ଣ ଦେହାନ୍ତ ମସିହା ଦେଖିଆ 1916 ନାଇଁ ନା ମରିଛନ୍ତି 1974 ରାଣୀଙ୍କ ନାଁ ହେଉଛି ପ୍ରୀତମ କୁମାରୀ ଦେବୀ ମାନେ ପଡେ ନା ଏଇ କାଠର ଦେଖୁଛୁ ଏଇଟା ପୁରା ପୁରୁଣା କାଠ ହଁ କାଠ ପୁରା ସେତେବେଳେ କାଠରେ ବି ହୁଏ ନା ଦେଖିବେ ଆଉ ସବୁଆଡେ ଟିକେ ସ୍କୁଲର ପଛପଟ ଦେଖିବା ବ୍ୟାକ୍ଟା ଦେଖିବା ଏଇଟା ପୁରୁଣାଟା ହଁ ଏଟା ବି ପୁରୁଣାଟା ହଁ ଏବେ ଚାଲିଛି ଅଫିସଟା ରହିଛି ବୋଧେ ହେଇଛି ଆଉ ହଁ ଏବେ ଅଫିସଟା ହେଇଛି ଆଉ ଏଇଟା ଭଲ ଲାଗେ ମାନେ ଛାଇ ହଁ ଖରା ହଉଛି ଆମ ହାଇସ୍କୁଲରେ ଆମ ଯୋଉ କ୍ଲାସମେଟ୍ ଯୋଉମାନେ ମାନେ ଆମ ଗାଁର ଯୋଉମାନେ ଉପର ସେମାନେ ହାଇସ୍କୁଲରେ କରୁଛନ୍ତି ହଁ ସେମାନେ କରିଥିଲେ ହାଇସ୍କୁଲ ସେଠି ଆମ ହାଇସ୍କୁଲରେ ଆଜି ନା ଡେଟ୍ ନାହିଁ ମାନେ ଏମିତି ଫିକ୍ସ ନାହିଁ କି 25 ତାରିଖ ପରେ କି 30 ତାରିଖ ପରେ ତାଙ୍କର ନା ସେଟା ଟିକେ ଆଉ ଟିକେ ଡେକୋରେସନ ହେଇଗଲେ ବଢିଆ ବି ହୁଅନ୍ତା ଦେଖିବେ ପ୍ରକୃତରେ ନା ହଁ ପୁରୁଣା ପୁରା ଟଏଲେଟ 5T ଭଲ କିନ୍ତୁ କଣ କରିବ ଯାହାହେଲେ ପୁରୁଣା ସ୍ମୃତି ଅଲଗା ପ୍ରକାର ହେଲା କିଛି ଖରାପ କହିବାର ନାହିଁ ହେଲା ଆମର ଫାଷ୍ଟ ବ୍ଲକ ଆଜି ରାଣୀ ପ୍ରୀତମା କୁମାରୀଙ୍କ ଠୁ ଆରମ୍ଭ ଆଉ ସବୁବେଳେ ଭଲ ହିଁ ହବା ଦରକାର ଲାଇଫ ଏନ୍ଜୟ କରିବା ଦରକାର ଟିକେ ଉଠଉନୁ ରେଡି ଛୋଟବେଳେ ଶଗଡ଼ରେ ଖେଳିଲା ବସିକି ଛୋଟ ପିଲା ଏଇଟା ରାଣୀଙ୍କ ବେଳେ ହେଇନି ଏଇଟା ଏବେ ହେଇଛି ସ୍କୁଲ ପିଲାଙ୍କ ପାଇଁ ଆଉ ନଥିବ ରାଣୀଙ୍କର ପଛପଟ ବଙ୍ଗଲୋଟା ଦେଖେଇଦେ ଶଗଡ଼ ଗାଡି କଥା ମନେ ପଡିଯାଉଛି ହଁ ଛୋଟବେଳେ ଯୋଉ ଶଗଡ଼ ଉପରେ ବସିକି ଭେରି ହାର୍ଡ ଯାହା କୁହ ଆଜି ଷ୍ଟାର୍ଟିଂ ବ୍ଲଗଟା ମୋର ଭଲ ହବ ନଳଟା ଦେଖୁନୁ ଖରାପ ହେଇ ପଡିଛି କୋଉଟା ରାଣୀଙ୍କ ନାରୀ କହିଦେ ଏଟା ରାଣୀଙ୍କ ନଳକୂପ ନୁହଁ ମ ଆଉ କଣ ରାଣୀଙ୍କ ପର ନଳକୂପ ବଡ ଜାଗାଟେ ବଡ ଜାଗା ପୁରା
ରେଡି ରେଡି ହଁ ହେଲା ରାଣୀଙ୍କ ନଳକ ହଉନି। ଧୀରେ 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 ଦରକାର ପଡେ ଦେଖେ ଇଆଡେ ପଛେ ସ୍କୁଲ କରିଦେବେ ସେଇଟା କିନ୍ତୁ ଭାଙ୍ଗିବନି। ନା ନା ସିଆଡେ ଆଉ ଭାଙ୍ଗିଏ କଣ देखो ये आटे बहुत बाउंड्री देखे दे बाउंड्री टा एटा एग्जाम भी हुए फायर कौन नुआ क्वेश्चन एटा नहीं ना, कि ना। एग्जाम भी हुए हो ये माने हो एकदम हॉल लगा एग्जाम टाइम रे से खोला हुए हो ना ना एटा एग्जाम टाइम रे खोला हुए ना सब बंद रह जाए हो छोटो रूम बड़ हॉल टा एपटे भांगी देले मा ताले ये सब हाँ। बंद होइनी एटा ना स्टोर रूम बढ़िया चला हाँ केड़ो जागा देखिए पूरा आहुरी माने स्कूल बदे पूरा ब्लॉक सारा पिला की एग्जाम दे ना बिके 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 विद्यापीठ अछि ना हाँ हाँ जोलजी ए भाई जीवो एटा कंप्यूटर रूम टा ना से कर देइछंती ये जाओ काचो भी देइनांदी भलरे कोन कहियो रे एटा मोटे रूम बढ़िया है ए कोन बड़ जा ए नुआ माने ये नुआ रूम रा ना 50 दिन सारा रही ओहो हम इतने जगह कहीं मस्ती करेगी हम्म नहीं जाकर जितनी जागा हरी पड़ी जी हाँ ए लंबू जुआ यारे आहुरी सियाड़ लंबी जी हम्म अच्छी ना नहीं मो ଗୋଟେ ବଢିଆ ଲାଗିବ ना वाटर नहीं ଗୋଟେ ଫିଲ୍ ହବ କି ନା ଗୋଟେ ଆସିକି ବୁଲି ଗଲ एइठ पूरा व्यू टा नहीं जाओ पूरा आहुरी ମୁଁ ରମ୍ପୁ ଯା ରମ୍ପି ଦେଖି माने केडोटा जागा देख से पूरा ए कते गोटे एकर प्लस हबन ना गोटे एकर भितरे अधिक राणी कौन कोटिपति लोक आ कौन तांकर पके देखि जाई जागा नियो पिले पाठ पढो पाठ पढ़ पिले तमे 10th एग्जाम दियो पास हुओ और सबुटी मोर स्कूल ना लेखा हुआ दरकार प्रीतम कुमारी हाई स्कूल मन हे दोली खेलिया नहीं ଦୌଡ଼ିଆ କି ଖେଳୁଛୁ ଏଇଠି ପାଣି ଆସୁଛି ନା କଣ ବା एइठी एइठी एक्चुअली आगुरु मम्मी हेरिकांगर बैच फिस्ट करे स्टेज हुए ଆମେ ଏଇଠି ବସୁ ବର୍ତ୍ତମାନ ଖରା ଟାଇମ୍ ଟାଇମ୍ରେ ବସିବାକୁ ପଡ଼ିବ ଶୀତ ଦିନ ଆଡଜଷ୍ଟ କରିଦେବା ଏଇଟା ହେଉଛି କୁଲ୍ ଲାଇଫ୍ ହୁଁ ହୁଁ ଏଇଟା ୱାଇଫାଇ ଲାଗିଛି ଗୋଟେ ଆଇଛି 50 ମାନେ ଇଏ ବାଲା ହାଁ ଆକ୍ସେପ୍ଟ ଫ୍ରି ଏଇଟା ହେଉଛି ଦେଖେଇ ଦେ ଏଇଟା ଉଦ୍ଘାଟନ ନବୀନ ପଟ୍ଟନାୟକଙ୍କ ଅମଳରେ ଉଦ୍ଘାଟନ ହେଇଥିଲା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ପୂର୍ବତନ ବିଧାୟକ ଉଦ୍ଘାଟନ ନୁହଁ ତାର କଣ ଗୋଟେ ଇଏ ହେଇଥିବ ନା ଉଦ୍ଘାଟନ କରିଥିଲେ ନା ହେଇପା ନା କଣ ଇଏଟା ଉଦ୍ଘାଟନ 5T ଉଦ୍ଘାଟନ କରିଥିଲେ 5T ବିଦ୍ୟାଳୟ ଇଏରେ ହଁ ହଁ ସେଇ ଇଏରେ ଉଦ୍ଘାଟନ କରିଥିଲେ ଉତ୍ତମ କୁମାର ବିଦ୍ୟାଳୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅମଳରେ ହେଇଥିଲା ଶ୍ରୀଯୁକ୍ତ ଦେବୀ ରଞ୍ଜନ ଏମଏଲଏ ଥିଲେ ଇଏ ପୂର୍ବତନ ଏମଏଲଏ ବିଧାୟକ ଆଉ କରିଛନ୍ତି ଆଉ ଆସ